ଭାଗ୍ୟ କଣ ଏତେ ଖରାପ ମୁଁ ୟାଙ୍କ ପଛରେ ଗୋଡେଇ ଆଣ୍ଠୁ ଗଣ୍ଠି ଛିଡେଇ ଏତେ ଧନ୍ଦା କଥା କରିବାକୁ ଯିବି କଥାରେ ଆଜ୍ଞା ଗାଁ ଗହଳିରେ କୋଉ ଦୋକାନରେ ଭଲ ବରା ପିଆଜି ଟିଏ ମିଳୁଛି ଗାଁ ଗହଳିରେ କୋଉ ଦୋକାନରେ ଭଲ ବରା ପିଆଜି ଟିଏ ମିଳୁଛି ଏଇଟା ଫାଷ୍ଟଫୁଡ୍ ଖାଇବା ଇଚ୍ଛା ଆମର ସେ କଥା କଣ ତମ ମୁଣ୍ଡରେ ପଶୁଛି ତମେ ଜାଣିଥିବ ନହେଲେ ଜାଣିବ କିନ୍ତୁ ମୋର ଦି ଚାରିଟା ଛୁଆ ଅଛି ବୋଲି ଯାହା ବି ହେଲା ମୋର ତ ଦି ଚାରିଟା ଅଛି ତ ବେଶୀ ତ ନାହାନ୍ତି କଥାରେ ଆଜ୍ଞା ପତର ପାଖରେ ପତର ପତର ଉପରେ ଗୁହା ପତର ପାଖରେ ପତର ପତର ଉପରେ ଗୁହା ମତେ ଏତେ କଥା କଣ କହୁଛ ତମ କେନ୍ଦ୍ରାପଡା କଳାପଡାରେ ତମ ପା 12-13 ଛୁଆ ଟଙ୍କାକୁ ଚାନ୍ଦ୍ରାଳ କରିବାକୁ ଆଉ କିଛି ମିଳିଲାନି କହିଲା 993 ମୁଁ ରହୁଛି ଏଠି ସେଠି କାହିଁକି ଯେମିତି ବାର ବୋଲି ଛତରି ଘର ଦ୍ଵାରା କିଛି ନାହିଁ ନା 5 ଟଙ୍କିଆ ଆର ଭାତ ଟିକେ ଖାଇବେ 1.5 ଟଙ୍କିଆ ବିରିୟାନୀ ଖାଇଛନ୍ତି ସେଥିପାଇଁ କଥା ରହିଛି ଆଜ୍ଞା ସ୍ୱଚ୍ଛାଚାରିଣୀ ତମେ ଏତେ ବିଶୃଙ୍ଖଳ ତମେ କେବେ ବି କାହାର ହୁଅନି ସ୍ୱଚ୍ଛାଚାରିଣୀ ତମେ ଏତେ ବିଶୃଙ୍ଖଳ ତମେ କେବେ ବି କାହାର ହୁଅନି ବାର ଭୁଲି ତମେ ସହରୀ ଗାଈ ତମ ମାଲିକ କେଇଟା କୁହନି କଣ ଘଣ୍ଟେ ଅଧଘଣ୍ଟା ଚଲେଇବ ନହେଲେ ଜାଣିବ କେମିତି ସେଥିପାଇଁ ତ କଥା ରହିଛି ଆଜ୍ଞା ଆମ ଇଞ୍ଜିନ ଢିଲା ହେଲା ବୋଲି ଜାଣିଲୁ କେମିତି ତୁଇ ଆମ ଇଞ୍ଜିନ ଢିଲା ହେଲା ବୋଲି ଜାଣିଲୁ କେମିତି ତୁଇ ତ ରୁମ୍କୁ ନେଇ ଯୋଉ ଟେଷ୍ଟ କରିଥିଲୁ ଭାବିଥିଲୁ କି ମୁଁ ତ ମାଉସୀ ପୁଅ ଧରମ ଭାଇ ଆମେ ଆପଣଙ୍କ ପାଇଁ ସୁପର ହିଟ୍ ଓଡ଼ିଆ।